ସେପଟେ କେତେବେଳୁ ମାମା ଚଳିଲାନି ନା? ହଁ 7ଟାରୁ ଏବେ 9ଟା ହେଇଗଲାଣି। ପୁରା କରାଗଲା ଆମର ଭଲରେ ଯାଇକି କେତେ ବଡ଼ କରା ହେଲା ଜାଣିଛୁ? ଭଲରେ ଯାଇକି ପାଣି ମାରିକି ପାଣି ଆଣିଛ ଝିଅ ଆକାଶ ଯାଇକି ଆଣିବ ମଗରେ ମତେ ପ୍ରବଳ ଶୋଷ ହେଲା। ଫୋନ କରିଦଉ ନା ନନାଙ୍କୁ କହ ଚନ୍ଦନକୁ ଆନ୍ଧ ହେରି ଯାଆନ୍ଧ ହେରି ଆଉ ନନାଙ୍କୁ କହୁନା ହାତ ଭୟଲାଣି ବଡୁଟେ କରିବେ ସରିଲେ ଯାଇକି ମୁଁ ଯା ଛାଡ଼ିବି ହାତରୁ ମୋବାଇଲ ପୂଜା ଟିକେ ଯାଉଛି ଦେଖି ଯାଇ ରବେ Come,